ଏବଂ ମାନେ ଆମର ସମୟ ବି ଗଡ଼ି ଗଡ଼ି ଯାଉଛି। ଆମେ ଆପଣମାନଙ୍କ ସହିତ କେତେ ସମୟ, କେତେ ବର୍ଷ, କେତେ ମୁହୂର୍ତ୍ତ ସବୁ ବାଣ୍ଟି ସାରିଛୁ, କିନ୍ତୁ ଏଇ ସକାଳୁ ସକାଳୁ ଗୀତ ଶୁଣିକି ଦେଖିକି ଭାବୁଥିବେ କି ଆଜି ଆସିଥିବେ। ବିଲକୁଲ, ଯିଏ ଫେସବୁକକୁ ଫଲୋ କରୁଛନ୍ତି ସେ ତ ନିଶ୍ଚିତ ଜାଣିଛନ୍ତି, ଏବଂ ଯେଉଁମାନେ ଫେସବୁକକୁ ଫଲୋ କରିନାହାନ୍ତି ମୋ ଇନଷ୍ଟାରେ ବା ମୋ ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ଜାଣିପାରିଥିବେ। ବଟ୍ ଏଇ ଯେଉଁ ଶଗଡ଼ ଚକ ଗଢ଼ିଛି 1976 ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିରେ ତାଙ୍କ ଶଗଡ଼ ଚକ ମଧ୍ୟ ଗଢ଼ିଥିଲା, ଏବଂ ଏ ଦୁଇ ଭାଇ ନିହାତି ଭାବରେ ଓଲିଉଡ଼ର ଦୁଇ ଜଣ ମାଇଲ ଖୁଣ୍ଟ। ଓଲିଉଡ଼ର ଅନେକ ହିଟ୍ ସିନେମା ଦେଇଛନ୍ତି ଆମ ସମସ୍ତଙ୍କୁ। ମୋ ବାପା ଯାହାଙ୍କୁ କପି କରୁଥିଲେ, ଆଜି ପୁଅ ତାଙ୍କ ଇଣ୍ଟରଭ୍ୟୁ ନେବାର ସୌଭାଗ୍ୟ ପାଇଛି। ଗୋଟେ ଜିନିଷ ଆକ୍ସନ ଶୁଣିବାଠୁ ନେଇକି ଆକ୍ସନ କହିବା ପର୍ଯ୍ୟନ୍ତ ଏଇ ଗୋଟେ ଯୋଉ ଲମ୍ବା ଜର୍ନି, କେଜାଣି ଶଗଡ଼ରୁ ଏବେ ଗାଡି ବି ହେଇଗଲାଣି, କିନ୍ତୁ ଚକ ସେମିତି ଅଛି, ଚକ ସବୁବେଳେ ସେମିତି ବୁଲୁଛି ଅହରହ, ଗୋଟେ ଫୁରସତ ଟାଇମ ବି ନାହିଁ ତାଙ୍କ ପାଖରେ। ସେ ସବୁବେଳେ ନିଜକୁ ବ୍ୟସ୍ତ ରଖନ୍ତି ଅଭିନୟ କରିବାରେ ଏବଂ ଅଭିନୟକୁ ଦେଖିବାରେ। ବିଲକୁଲ, ସେ ଏ କଥା ଚିନ୍ତା କରିଥାନ୍ତି, ଓଡ଼ିଆ ଇଣ୍ଡଷ୍ଟ୍ରିର ମାଇଲ ଖୁଣ୍ଟ ଯେଉଁଭଳି ଭାବେ ହେଇଛନ୍ତି, ଏବଂ ଯେଉଁଭଳି ଭାବେ ମାଇଲ ଖୁଣ୍ଟ ହେଇଥିବା କାହାଣୀ ଗୁଡ଼ିକୁ ସେ ମଞ୍ଚ ମାଧ୍ୟମରେ ମଧ୍ୟ ପରିବେଷଣ କରିଛନ୍ତି ଅଜିତ ନାଟ୍ୟ ସଂସ୍ଥା ଦ୍ୱାରା। ପରବର୍ତ୍ତୀ ସମୟରେ ଏଇଠି ଗୋଟେ ନିହାତି କହିବା ପାଇଁ ଚାହିଁବି, ବେଳେବେଳେ ଆପଣ କୌଣସି ଦର୍ଶନୀୟ ସ୍ଥାନ କିମ୍ବା ମନ୍ଦିରକୁ ଯାଇଥିବେ, ସେଠି ଗୋଟେ ଜାଗା ଦେଖିବେ, ଗୋଟେ ଦୀପ ଜଳିଥିବ, ସେ ଦୀପ କେବେ ଲିଭେନି, କାହିଁକି ନା ସେଥିରେ ଏମିତି କିଛି ଭକ୍ତି ଥାଏ, ଏମିତି କିଛି ମାନେ ଲୋକଙ୍କର ଭଲ ପାଇବା ଥାଏ, ଆସ୍ଥା ଥାଏ, ଯାହାଫଳରେ ସେ ଦୀପ ସବୁବେଳେ ଜଳେ। କିନ୍ତୁ ଇଏ ଦୀପ ସବୁବେଳେ ଜଳୁଛି କାହିଁକି ନା ଏଥିରେ ଅନେକ ଲୋକଙ୍କର ଭଲ ପାଇବା ଅଛି, ତାଙ୍କ ଉପରେ ବି ଅନେକ ଲୋକଙ୍କର ଆସ୍ଥା ଅଛି କି ଇଏ ଆମକୁ ଠିକ ବାଟ ଦେଖେଇବେ। କଥା ଅଛି, ଯଦି ଥ୍ରୀ ଇଡିଏଟ୍ ସିନେମା ଦେଖିଛନ୍ତି, ସେଠି ଆମିର ଖାନଙ୍କର ଗୋଟେ ଡାଇଲଗ ଥିଲା, ଆପଣଙ୍କର ଯୋଉ କ୍ଲାସ ପସନ୍ଦ ସେଇ କ୍ଲାସରେ ପସନ୍ଦ ଏବଂ ସେଇ କ୍ଲାସକୁ ଭଲ ପାଆନ୍ତୁ। ଏନ୍ଏସ୍ଡିରେ ଥିଲା ବେଳେ ମଧ୍ୟ ଅଜିତ ସାର୍ ସେମିତି ଅନେକ ଗୁଡ଼ିଏ କ୍ଲାସକୁ ବୁଲି ଯାଉଥିଲେ, ନିଜ ବିଭାଗକୁ ଛାଡ଼ି ଅନ୍ୟ କ୍ଲାସରୁମ୍ର ଡୋର ବାହାରେ ଅପେକ୍ଷା କରୁଥିଲେ, ଡୋର ବାହାରେ ମ୍ୟୁଜିକ୍ ଶିଖୁଥିଲେ, ଏସବୁ କଥା ମଧ୍ୟ ଅଛି। ଆଜି ସେ ସମସ୍ତ କଥା ହେବା ଏବଂ ବର୍ବାଦ ଖାତାର କଥା ମଧ୍ୟ ହେବା। ଆସନ୍ତୁ, ସ୍ୱାଗତ କରିବା। ଆଜି ଆମ ସହିତ ଆଜି ଆମ ସହିତ ଅଛନ୍ତି ଭେରି ଭର୍ସାଟାଇଲ, ଭେରି ୱେଲ୍ ନୋନ୍, ଏବଂ ଆମ ସମସ୍ତଙ୍କ ଅତି ପ୍ରିୟ, ଯାହାଙ୍କ ପରିଚୟର କୌଣସି ଆବଶ୍ୟକତା ନାହିଁ, କିନ୍ତୁ ତଥାପି ଆମେ ପରିଚୟ ଦବୁ ଏଥିପାଇଁ କାହିଁକି ନା ଆମ ଖାତାରେ ସେଇ ଜିନିଷଟା ଲେଖା ହବ। ଚାଲନ୍ତୁ ସ୍ୱାଗତ କରିବା ନାଟ୍ୟକାର, ନିର୍ଦ୍ଦେଶକ, ଅଭିନେତା ଏବଂ ବର୍ତ୍ତମାନ ରାଜନୀତିରେ ମଧ୍ୟ ସକ୍ରିୟ ଅଜିତ ଦାସ ମହୋଦୟ ଆଜି ଆମ ସହିତ ଅଛନ୍ତି। ସାର୍ ନମସ୍କାର। ସାର୍, ସିଧା ଆପଣ ତ ମୟୂରଭଞ୍ଜ କରଞ୍ଜିଆର ଜନ୍ମ, ଏଇସବୁ କଥା ଆପଣ ବହୁତ ଥର କହିଛନ୍ତି, କିନ୍ତୁ ବର୍ବାଦ ଖାତାର କଥା କୋଉଠି କହିନାହାନ୍ତି? ଆଜି ଆମେ ଚାହିଁବୁ ବର୍ବାଦ ଖାତାର କଥାଟା ଜାଣିଲ କିନ୍ତୁ। ସାର୍, ସେ ଯୋଉ ଜିନିଷ ଖାତା ଭିତରେ କୋଉଠି ଗୋଟେ ଲେଖା ଥିଲା, କୋଉଠି ଗୋଟେ ବର୍ବାଦ ଖାତାର କଥା ଲେଖା? ବାପା ଭାରି ମାନେ ମେଥଡିକାଲ ପର୍ସନ ଥିଲେ, ସିଏ ଖାତା ମେଣ୍ଟେନ କରୁଥିଲେ। ଆଜି ଗାଈ ଚରିବା ପାଇଁ ଯାଇଥିଲା, ଫେରିଲାନି। ଆମେ ତ ଗାଁର ଲୋକ, ମୟୂରଭଞ୍ଜର ପାହାଡ଼ ପାଖ, ଶିମିଳି ପାହାଡ଼ ପାଖରେ ମୋ ଘର କରଞ୍ଜିଆ, ଆଉ ଫେରିଲାନି ଗାଈ, କୋଉଟା ଖୋଜାଖୋଜି ହେଲା ଆଉ ମିଳିବନି। ବର୍ବାଦ ଖାତାରେ କାଳି ଗାଈ 1 ତାରିଖ ମାନେ ସେ ଗାଈଟା ଚରିବାକୁ ଗଲା ଆଉ ଫେରିଲାନି, ତେଣୁ ସେ ବର୍ବାଦ ହେଇଗଲା, ଛାଡ଼ ତାକୁ ଭୁଲିଗଲେ। ଛତାଟେ ନେଇକିରି ବଜାରକୁ ଯାଇଥିଲେ, ବଜାରରେ କାମ ଦାମ ସାରିକି ଫେରିଲା ବେଳକୁ ଛତାଟା ଭୁଲି ଯାଇଥିଲେ, ଫେର ଆଉ ଥରେ ପଠେଇଲା ଦେଖ ସେଠି ମୁଁ ଛତାଟା ଛାଡ଼ି ଯାଇଥିଲି ନା ନାଇଁ, 1 ତାରିଖ ଛତା ଉପରେ ଲେଖା ହେଇଛି ବର୍ବାଦ ଖାତା। ରାମ ଆସିଲା, ଆସି କହିଲା ବାବୁ ଆଜି ମୋର ଚଳିବା ପାଇଁ ନାହିଁ, ମୋତେ 5 ଟଙ୍କା ଦେଇଥାନ୍ତୁ, ମୁଁ ପରଦିନ ଫେରେଇ ଦେବି। ତା ମୁହଁକୁ ଚାହିଁବେ 5ଟି ଟଙ୍କା ଦେବେ, ସାଙ୍ଗେ ସାଙ୍ଗେ ଯାଇକି ବର୍ବାଦ ଖାତାରେ 5ଟଙ୍କା ମିଳିବନି। ସେଠି ଅଜିତ ଦାସଙ୍କ ନାଁ ବି ଲେଖା ହେଇଥିଲା ସେଇଠି। ମୁଁ ଯୋଉଦିନ ଏନ୍ଏସ୍ଡିକୁ ଗଲି ସେଦିନ ମୋ ନାଁ ଲେଖା ହେଇଥିଲା, ମୁଁ ଜାଣିନି। ମୁଁ ଯେତେବେଳେ ଛୁଟିରେ ଆସିଥିଲି, ଆସିକି ଏମିତି ଖାତା ସେ ତାଙ୍କର ମତେ ଦେଖିବା ଭାରି ମଜା ଲାଗେ, ସେ ଦେଖିଲି ସେଇ ତାରିଖରେ ମୋ ନାଁ ବି ଲେଖା ହେଇଛି, ମୁଁ କିଛି କହିଲିନି। ତାପରେ ଯେତେବେଳେ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ ଆରମ୍ଭ କଲି, ସେ ସବୁବେଳେ କହୁଥାନ୍ତି ଯେ ଆଜିକାଲି ଆର୍ଟିଷ୍ଟ ହବାର ମାନେ କିଛି ନାହିଁ, ସେ କୁମ୍ପି ବାଣ ଜଳୁଥିବ, ଯେତେ ପର୍ଯ୍ୟନ୍ତ ଜଳୁଥିବ ଲୋକ କହେ ସେ ଲିଭିଗଲେ ସେଟାକୁ ନେଇକି କିଏ କାହା ଗୋଡ଼ରେ ବାଜିକି କୋଉ ନାଳୁଆ ଭିତରେ ପଡ଼ିବ ତାର କିଛି ହିସାବ ନାହିଁ। ଆର୍ଟିଷ୍ଟ ଜୀବନଟା ସେଇଆ, ଯେତେଦିନ ପର୍ଯ୍ୟନ୍ତ ତୁମେ ଜଳୁଥିବ ଲୋକ କହୁଥିବେ ଅଜିତ ଦାସ ବୋଲି, ଯୋଉଦିନ ତୋର ଜଳିବା ବନ୍ଦ ହେବ ଲୋକ ଭୁଲିଯିବେ, କୁଆଡ଼େ ଗଲ କଣ ଗଲ କିଛି ପତା ନାହିଁ। ତ ମୁଁ ଯେତେବେଳେ ଇଣ୍ଡଷ୍ଟ୍ରିରେ କାମ କଲି, ପ୍ରଥମ ଯେତେବେଳେ ଫିଲ୍ମରେ ପଇସା ପାଇଲି, ମୁଁ ସିଧା ହେଇଛୁ, ସେତେବେଳେ ତ ମୋର ଗାଡ଼ି ନଥିଲା, ବସ୍ ଯାଉଥିଲା ଏଠୁ କରଞ୍ଜିଆ, ସନ୍ଧ୍ୟାବେଳେ ବସିଲେ ସକାଳ 4:30ରେ ପହଞ୍ଚିବ। ମୁଁ ପହଞ୍ଚିକିରି ଗାଡ଼ିରୁ ଓହ୍ଲେଇଲି, ବାପା ତ ତାଙ୍କର ହାତ ଏମିତି କରିକି ଥିବେ, ଗଲେ କୁଣ୍ଢେଇକି ରହିବେ, ସିଏ ତ ଆଜି ବି ମୋ ଆଖି ଆଗରେ ନାଚୁଛି। ସିଏ ଆମ ବାପ ପୁଅ ବସିଲୁ, ମାଆକୁ କହିଲେ ଚା ଆଣ ପୁଅ ପିଇବ, ସେଠୁ ମୁଁ ତାଙ୍କୁ ଟଙ୍କା କାଢ଼ିକିରି
ସେ ବରବାଦ ଖାତର ମୁଁ ନାଁଟା କାଢିଛି ଦେଖି ଦେଇଛ ତା କିଛି ଦିନ ପରେ ଯାଇକି ଦେଖିଲା ବେଳକୁ ସେ ସାଇଟ୍ରେ ସବୁ କମେଣ୍ଟ ବି ଲେଖନ୍ତି ବେଳେବେଳେ ଏ ସାଇଟ୍ରେ ନାଲି କାଳିଆରେ ଲେଖା ହେଇଛି ମାଇ ଏଜମ୍ପସନ୍ ୱାଜ୍ ରଙ୍ଗ ତେଣୁ ବରବାଦ ଖାତା ଇଏ କାହାଣୀ ସାର୍ ଆଉ ଗୋଟେ କଥା ପଚାରିବି କିନ୍ତୁ ତ୍ରିଲୋଚନ ଅଛନ୍ତି ଆମ ସହିତ ସ୍ୱରରୁ ଗୁଡ୍ ମର୍ଣ୍ଣିଂ ଗୁଡ୍ ମର୍ଣ୍ଣିଂ ଆଜ୍ଞା କଣ ପ୍ରଶ୍ନ ସାର୍ଙ୍କୁ ସ୍ୱରରୁ କହୁଥିଲି କଣ ପ୍ରଶ୍ନ ମୋର ପ୍ରଶ୍ନ ଥିଲା ଯେ ବର୍ତ୍ତମାନ ଯୁବପିଢି ନାଟକା ପ୍ରତି ଉପସ୍ଥିତ ଅଛନ୍ତି ହ୍ୟାଲୋ ଆଜ୍ଞା ଯୁବପିଢି ନାଟକରେ ଆକ୍ଟିଂ କରିବା ପାଇଁ ବହୁତ ଇଣ୍ଟରେଷ୍ଟ ଅଛନ୍ତି କିନ୍ତୁ ବର୍ତ୍ତମାନ ଯୋଉ ଯାତ୍ରା ଦଳ ସେମାନଙ୍କୁ ସୁଯୋଗ ଦଉନାହାନ୍ତି କି ଯୋଉମାନେ ଆଗରୁ ନାଁ କରିଛନ୍ତି ସେଇମାନେ ହିଁ କେବଳ ତାଙ୍କୁ ସୁଯୋଗ ଦିଆଯାଉଛି କିନ୍ତୁ ବର୍ତ୍ତମାନ ସେମାନଙ୍କୁ ସୁଯୋଗ ଦିଆହଉନି ପ୍ରଥମ ପ୍ରଶ୍ନ ଦ୍ୱିତୀୟ ପ୍ରଶ୍ନ ଯେ ଗାଁରେ ଥିବା ଯୁବପିଢି ମାନଙ୍କୁ ଅଜିତ ଭାଇ କିପରି ତାଙ୍କର ପ୍ରଚେଷ୍ଟା ରଖନ୍ତୁ ଯୋଉମାନେ ଇଏ ସିନା ନବୀନ ସରକାର ଖାଲି ମୁଁ ହିରୋ ଯୋଜନା ନାଁରେ ପ୍ରଲୋଭନ ଦେଖାଉଛନ୍ତି କିନ୍ତୁ ପ୍ରକୃତରେ ହିରୋ ଯିଏ କଳାରେ ହିରୋ ଥିବ ସେଇ ଲୋକମାନଙ୍କୁ କେମିତି ସାଉଣ୍ଟି ପାରିବେ ତାର ପ୍ରୟାସ କଣ ଅଛି ସେଥିପାଇଁ ମୁଁ ଚାହୁଁଛି ଦୁଇଟା ବହୁତ ବଡ ବଡ ପ୍ରଶ୍ନ ପଚାରିଦେଲେ ଆକ୍ଚୁଆଲି ଫିଲ୍ମ ଯାତ୍ରା ଆଗରୁ ସୁନ୍ଦର ଚେହେରା ହେଇଥିବ ଟିକେ କଥା କହିପାରୁଥିବ ତାକୁ ନେଇକରି ଯାତ୍ରାରେ ମିଶେଇ ଦେଉଥିଲେ ବା ଫିଲ୍ମରେ ମିଶେଇ ଦେଉଥିଲେ ବା ଆକ୍ଟିଂରେ ମିଶେଇ ଦେଉଥିଲେ କିନ୍ତୁ ଆଜି ଗୋଟେ ଏମିତି ସମୟ ଆସିଲାଣି ଯୋଉଠିକି ଯାଇକି କହିବ ମୁଁ ଆକ୍ଟିଂ କରିବା ପାଇଁ ଆସିଛି ସେ ଯାତ୍ରା ହଉ ଫିଲ୍ମ ହଉ ଡ୍ରାମା ହଉ ଆଗରୁ କେବେ କାମ କରିଛ କିଛି ଶିଖିଛ ଏ ପ୍ରଶ୍ନ ନିଶ୍ଚୟ ପଚାରୁଛନ୍ତି କାରଣ ଆଗରୁ ମୁଁ ଯେତେବେଳେ ଆସିଲି ସେତେବେଳେ କମ୍ପିଟିସନ ନଥିଲା ପ୍ରାୟ ମୁଁ ଏନ୍ଏସ୍ଡିରୁ ଆସିକି ପହଞ୍ଚିଲି ଧୀର ବିଶାଳ ଯାଇକି ମୋତେ ଟେକିକି ନେଇ ଆସିକି ତାଙ୍କ ଫିଲ୍ମରେ ଚାନ୍ସ ହେଲେ କିନ୍ତୁ ଆଜି ଡେଟ୍ରେ ଏ ଟେଲିଭିଜନ ହଉ କି ଫିଲ୍ମ ହଉ କି ଯାତ୍ରା ହଉ ଡେଲି 100 ପିଲା ଲାଇନ୍ରେ ଛିଡ଼ା ହଉଛନ୍ତି ଆମେ ଆକ୍ଟିଂ କରିବୁ ତେଣୁ ନ୍ୟାଚୁରାଲି ତାଙ୍କୁ ଯେତେବେଳେ ଏତେ ଲୋକ ମିଳୁଛନ୍ତି ତା ଭିତରୁ ସେମାନେ ବାଛିକିରି ନେଉଛନ୍ତି ଆପଣ କହିବେ ଆମେ କ'ଣ କରିବୁ ମୁଁ କହିବି ଆପଣମାନେ ଡ୍ରାମାରେ ଯୋଗ ଦିଅନ୍ତୁ ଆଜିକାଲି କଲେଜ ମାନେ କଲେଜରେ ଫଙ୍କସନ୍ ହବ ଆମେ ସେତେବେଳକୁ ଡ୍ରାମା କରୁଥିଲୁ ଡ୍ରାମାରେ ଆମେ ସବୁ ରୋଲ୍ କରୁଥିଲୁ କାମ କରୁଥିଲୁ ଏବଂ ଧୀରେ ଧୀରେ ଶିଖୁଥିଲୁ ଆଜିକାଲି ଗୋଟେ କ'ଣ ମ୍ୟୁଜିକାଲ ଶୋ କରିଦେଉଛନ୍ତି ତାଙ୍କର ଫଙ୍କସନ୍ ହେଇଗଲା ପିଲାମାନେ ଡ୍ରାମା କରନ୍ତୁ ଡ୍ରାମା ସୋସାଇଟି କରନ୍ତୁ ଯେଉଁଥିରେ ପିଲାମାନେ ମିଶିବେ ଏବଂ ସେଥିରେ ସେମାନେ ଡିସିପ୍ଲିନ୍ଡ ହେବେ ତା ସାଙ୍ଗରେ ଆକ୍ଟିଂ ଶିଖିବେ ବା ଏଇ ଆକ୍ଟିଂ ଇନଷ୍ଟିଚ୍ୟୁଟ୍ରେ ଯଦି ଜଏନ୍ କରିପାରିବେ ଆହୁରି ଭଲ ମୁଁ ତ ମୋ ଇନଷ୍ଟିଚ୍ୟୁଟ୍ ରଖିଛି ମୋ ପାଖରେ ବହୁତ ପିଲା ଶିଖୁଛନ୍ତି ସେମିତି ଆଉ ବି ଇନଷ୍ଟିଚ୍ୟୁଟ୍ ଥିବ ଆପଣମାନେ କିଛିଟା ଶିଖନ୍ତୁ ତାପରେ ଆସିକିରି କୁହନ୍ତୁ ଯେ ମୁଁ ଆଜ୍ଞା କାମ କରିବି ତାହେଲେ ଡେଫିନେଟଲି ଦେବେ ବିଲକୁଲ ଆପଣ ଯାଆନ୍ତୁ ତାଙ୍କ ପାଖକୁ ଶିଖନ୍ତୁ କାହିଁକି ନା ନିଜେ ହିଁ ସେ ଇନଷ୍ଟିଚ୍ୟୁଟ୍ ଆଉ ସବୁଠୁ ବଡ କଥା ହେଲା ସେ ପିଲାମାନଙ୍କୁ କେବେ ବି ଚାହାନ୍ତିନି କି ତାଙ୍କ ପାଖରୁ ସେ ଦୂରେଇ ଯାଆନ୍ତୁ ଏକ୍ଜାକ୍ଟଲି ଏବଂ ଆଜି ଯଦି ଓଡ଼ିଶାର ଯେକୌଣସି ଆର୍ଟିଷ୍ଟଙ୍କ ଉପରେ ହାତ ମାରିବେ ସେ ନିହାତି ଭାବରେ ଅଜିତ ସାର୍ଙ୍କ ଷ୍ଟୁଡେଣ୍ଟସ୍ ଯେକୌଣସି ଆର୍ଟିଷ୍ଟ ମାନେ ସେ ସିନିୟର ହୁଅନ୍ତୁ ବା ଜୁନିୟର ହୁଅନ୍ତୁ ଅଜିତ ସାର୍ଙ୍କୁ ନିଶ୍ଚିତ ଭାବରେ ତାଙ୍କ ଛତ୍ରଛାୟା ତ ପଡ଼ିଛି ନିହାତି ମଧୁସୂଦନ ଅଛନ୍ତି ଆମ ସହିତ ଗୁଡ୍ ମର୍ଣ୍ଣିଂ ଗୁଡ୍ ମର୍ଣ୍ଣିଂ ସାର୍ ଆଜ୍ଞା କଣ ପ୍ରଶ୍ନ ଗୁଡ୍ ମର୍ଣ୍ଣିଂ ସାର୍ ମୁଁ ଅଜିତ ସାର୍ଙ୍କୁ ଗୋଟେ ପ୍ରଶ୍ନ ପଚାରେ ଆଗକା ଫିଲ୍ମ ଏବେକା ଫିଲ୍ମ କାହାଣୀ ଲେଖକଙ୍କ ଅଭାବ ରହୁଛି ନା ନୂଆ କାହାଣୀ ଆସୁନି ବୋଲିକି ଆଉ ଫିଲ୍ମ ଦେଖିବା ପାଇଁ ଲୋକମାନେ ଭଲ ପାଉନାହାନ୍ତି ସାର୍ ସେ ବିଷୟରେ କଣ କହିବେ ଫାଷ୍ଟଫୁଡ୍ ଆଜିକାଲି ରାସ୍ତା କଡ଼ରେ ଫାଷ୍ଟଫୁଡ୍ ଦୋକାନ ସେ କଣ ତିଆରି କରୁଛି କଣ ନାହିଁ ସେ କଥା କେହି ଦେଖୁନାହାନ୍ତି ଯାଇକି ସାଙ୍ଗେ ସାଙ୍ଗେ ଗରମ ଗରମ କଣ ଆଣି ଟିକେ ଖାଇଦେବି ବୋଲି ଚିନ୍ତା କଲାବେଳକୁ କେତେବେଳେ ପିତା ଲାଗୁଛି କେତେବେଳେ ମିଠା ଲାଗୁଛି କେତେବେଳେ ଭଲ ଲାଗୁଛି କେତେବେଳେ ଖରାପ ଲାଗୁଛି ଏବେ ଆମର ଇଣ୍ଡଷ୍ଟ୍ରି ଆସିକି ଗୋଟେ ଏମିତି ଜାଗାରେ ପହଞ୍ଚିଛି ସେମାନେ 15 ଦିନ ଭିତରେ ଫିଲ୍ମ ତିଆରି କରିବେ 16 ଦିନ ରିଲିଜ କରିବେ ଏଇ ମୁଁ ଏବେ ଗୋଟେ କାମ କରିକି ଆସିଲି ଫିଲ୍ମ ଯୋଉଥିରେ ସେମାନେ ତାଙ୍କର ଡେଟ୍ ଥିଲା ଯେ 20 ଦିନ ନା 21 ଦିନ ଭିତରେ ସୁଟିଂ ସାରିବେ ଆଉ 25 ଦିନ ରିଲିଜ କରିବେ ଆମେ ଯେତେବେଳେ କାମ କରୁଥିଲୁ ଆରମ୍ଭ କଲୁ ସେତେବେଳେ ଗୋଟେ ସ୍କ୍ରିପ୍ଟ ଉପରେ ବସିକିରି 3 ମାସ ମିନିମମ୍ କାମ କରୁଥିଲେ ତାକୁ 30 ଥର ପଢ଼ୁଥିଲେ
ଦଶ ଜଣ ଲୋକଙ୍କୁ ବସେଇକି ପଢୁଥିଲେ ଭାଇ କେମିତି ଲାଗୁଛି ନା ଏଇ ଜାଗାଟା କଣ ଏମିତି ସେ ବିଷୟରେ ସେମାନେ ଚିନ୍ତା କରୁଥିଲେ ଆଜିକାଲି ଆଉ ସେୟା ନାହିଁ ଆଣିଲେ କପି କରିଦେଲେ ତିଆରି କରିବା ଆରମ୍ଭ ତେଲୁଗୁ ଇଏ ବଙ୍ଗାଳୀ ଟ୍ରାନ୍ସଲେଟ୍ ହଉଛି ଆଉ କଣ କଣ କରୁଛନ୍ତି ସେମାନେ ଜାଣିନି କିନ୍ତୁ ଟୋଟାଲ ରେଜଲ୍ଟ ଖମ୍ବାଳୁ ବୋଧ ହୁଏ ସେଇଥିପାଇଁ 2014 ମସିହାରେ ଗୋଟେ ପେପର ଇଣ୍ଟରଭ୍ୟୁରେ ଆପଣ ଲେଖିଥିଲେ ଆପଣ କହିଥିଲେ ଅନୁକରଣ ନୁହେଁ ଅନୁକରଣ ନାଁରେ ହନୁକରଣ ଚାଲିଛି ହଁ ଏକ୍ଜାକ୍ଟଲି ମାନେ ଆପଣଙ୍କର ତେଲୁଗୁର ବା ତାମିଲର ବଜେଟ୍ ହେଉଛି ଫ୍ୟୁ କ୍ରୋର୍ସ ଆଜ୍ଞା ତ ସେଠି ଗୋଟେ ସିନ୍ଟେ ଧରନ୍ତୁ ସେଥିରେ ସେମାନେ 50 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି ଆମେ 15 ଲକ୍ଷରେ ସେଇ ରେଜଲ୍ଟଟା ପାଇବା ପାଇଁ ଚାହୁଁଛୁ ତେଣୁ ଅନୁକରଣ ଆସିକି ହନୁକରଣରେ ପହଞ୍ଚିଛି ସେମାନେ ଯୋଉ ଷ୍ଟୋରି ତିଆରି କରୁଛନ୍ତି ହଁ ଆମେ ତାକୁ କପି କରିଦେଲେ ଇଏ ହବ ତାଠୁ କପି ରାଇଟ୍ ମାନିଥିବେ କିନ୍ତୁ ଏକ୍ଜାକ୍ଟଲି ସେଇଟା ନ କରିକି ସେ ଜାଗାରେ କେତେ ଗୋଟେ ନିଜର ବୁଦ୍ଧି ଲଗଉଛନ୍ତି କେତେ ଗୋଟେ ପଶୁ ସେଇ ଯୋଉ ବୁଦ୍ଧି ଲଗଉଛନ୍ତି ସେଠି ଯୋଉ ବ୍ରିଲିଆଣ୍ଟ ଲୋକଟା କରିଛି ସେଇ ଲେବଲର ଲୋକ କି ନାହିଁ ଚିନ୍ତା କରିବାର ଅଛି ତେଣୁ ସେ ଷ୍ଟୋରିଟାକୁ ଏମିତି ହଲୁଛି ଯେତେବେଳେ ଆପଣଙ୍କର ଘରେ ନିଅ ପଡେ ସେତେବେଳେ ପ୍ରପରଲି ଯଦି ନ ହେଇଥିବ ଗୋଟେ ଜାଗା ଦବିଯିବ ଆଜ୍ଞା କ୍ରାକ୍ ଆରମ୍ଭ ହବ ଇଟ୍ ଇଜ୍ ସେମ୍ ଥିଙ୍ଗ୍ ଅଜିତ ସାର୍ଙ୍କ ସହିତ ଅଜିତ ଦାସ ମହୋଦୟଙ୍କ ସହିତ କେଜାଣି ଆମକୁ ବେଳେବେଳେ ଲାଗୁଛି ତାଙ୍କୁ କୋଉ ଶବ୍ଦରେ ଆମେ ବାନ୍ଧିବୁ ମାନେ ସୂର୍ଯ୍ୟଙ୍କୁ ଆପଣ କଣ କହିପାରିବେ ତାଙ୍କୁ ଯେମିତି କୋଉ ଶବ୍ଦରେ ଆପଣ ତାଙ୍କୁ କିଛି କହିପାରିବେନି ତାଙ୍କ ବିନା କିଛି ନାହିଁ ତେଣୁକରି ଭାବନ୍ତୁ ଯଦି ଏମିତି କିଛି ମାଇଲ ଖୁଣ୍ଡା ଓଡ଼ିଆ ଇଣ୍ଡଷ୍ଟ୍ରି ନଥାନ୍ତି କଣ ହେଇଥାନ୍ତା ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କଣ ହେଇଥାନ୍ତା ସୁରଟରୁ ମହେଶ ଅଛନ୍ତି ଗୁଡ୍ ମର୍ଣ୍ଣିଂ ଗୁଡ୍ ମର୍ଣ୍ଣିଂ ସାର୍ ଅଜିତ ସାର୍ଙ୍କୁ ନମସ୍କାର ସାର୍ ମୋର ଗୋଟେ ପ୍ରଶ୍ନ ଥିଲା ଆମେ ତ ସୁରଟରେ ଅଛି ପ୍ରବାସୀ ମୁଁ ମୋର ପ୍ରଶ୍ନ ଥିଲା ଆପଣ ଯେତେବେଳେ ଏନ୍ଏସ୍ଡିରୁ ସାର୍ ଫେରି ଓଡ଼ିଶାରେ ପହଞ୍ଚିଲେ ସାର୍ ଆପଣଙ୍କର ଜୀବନର ପ୍ରକୃତ ସେତେବେଳେ ସ୍ୱପ୍ନ କଣ ଥିଲା କେବଳ କଳାକାର ହେଇ ବଞ୍ଚିବାକୁ ନା ଗୋଟେ ଚାକିରି ନିହାତି ଥିଲେ ଭବିଷ୍ୟତରେ ଅନ୍ୟ ସଂସ୍ଥାନ ସିକ୍ୟୁର୍ଡ ରହିବା ଦରକାର ବଢିଆ କ୍ୱେଶ୍ଚନ ଏକ୍ଚୁଆଲି ଓଡ଼ିଶାରେ ଖାଲି ଆର୍ଟିଷ୍ଟ ହେଇକି ବଞ୍ଚିବା ପାଇଁ ହେଲେ ବହୁତ ବେଶୀ ଷ୍ଟ୍ରଗଲ୍ ଦରକାର ଏବଂ ମୁଁ ଯେତେବେଳେ ଯାଇଥିଲି ସେତେବେଳେ ଚିନ୍ତା କରିକି ଯାଇଥିଲି ଯେ ମୁଁ ଗୋଟେ ଆକ୍ଟର ହେବି ଫିଲ୍ମରେ କାମ କରିବି ଥିଏଟରରେ କାମ କରିବି କିନ୍ତୁ ଯେତେବେଳେ ମୋ ପଛରେ ଜଣେ ବାନ୍ଧି ହେଇଗଲେ ସେତେବେଳେ ମୁଁ ଚିନ୍ତା କଲି ଯେ ମୋ ସଂସାର ବି ଗୋଟେ ଅଛି ଏବଂ ଭଗବାନଙ୍କର ଅଶେଷ କୃପା ମୋତେ ସେତେବେଳେ ସଙ୍ଗୀତ ମହାବିଦ୍ୟାଳୟ ଡ୍ରାମା ଡିପାର୍ଟମେଣ୍ଟରେ ଗୋଟେ ଅଫର୍ ଆସିଲା ମୁଁ ଜଏନ୍ କଲି କିନ୍ତୁ ଆପଣଙ୍କ ପ୍ରଶ୍ନର ଉତ୍ତରରେ ମୁଁ କହିବି ଯେ କଳାକାର ହେଇକି ଆଜି ଦିନରେ ବଞ୍ଚି ହେବ ଫିଲ୍ମ କଳାକାର କଥା ମୁଁ କହୁନି ଫିଲ୍ମ ଇଣ୍ଡଷ୍ଟ୍ରି ବୁଡ଼ି ଯାଉଛି ଧୀରେ ଧୀରେ ସେ ତଳକୁ ଯାଉଛି କିନ୍ତୁ ଏଇ ଯେଉଁ ଟେଲିଭିଜନ ଆସିଲାଣି ଯାତ୍ରା ଆସିଲାଣି ଇଭିନ୍ ଥିଏଟରରେ ବି ଆମେ ଆଜିକାଲି କିଛି କିଛି ପଇସା ରୋଜଗାର କରିବା ଆରମ୍ଭ କଲୁଣି ଅବଶ୍ୟ ଆମର ଭୁବନେଶ୍ୱରରେ ଭାରି ଖରାପ ଅଭ୍ୟାସ ଅଡିଏନ୍ସଙ୍କର ଯେ ବିନା ପଇସାରେ ଦେଖେଇଲେ ସେମାନେ ଦେଖିବେ 200 ଟଙ୍କା ଟିକେଟ୍ କଲେ ସେମାନେ ଆସିବେନି 300 ଟଙ୍କା ବ୍ଲାକ୍ରେ ଦେଇକି ସିନେମା କି ଅଲଗା ହଁ ହଁ ଏକଦମ ଶସ୍ତା ସିନେମା ମୁଁ ଏବେ କଲିକତାରେ ଦେଖିଲି ଯେ ସେ ଡ୍ରାମା ଦେଖିବା ପାଇଁ ଲୋକ କ୍ୟୁରେ ଛିଡ଼ା ହେଇଛନ୍ତି କଲିକତାର ଇଣ୍ଟେରିୟର ଗୋଟେ ଗାଁକୁ ଯାଇଥିଲି ସେଠି ବି ଦେଖିଲି ଲୋକମାନେ କ୍ୟୁରେ ଛିଡ଼ା ହେଇଛନ୍ତି ଟିକେଟ୍ ନେବା ପାଇଁ ବି ଟିକେଟେଡ୍ ଥିଏଟର ଶୋ ବି ଆଜି ବି ନସିର ସାର୍ ତ ବୋଧେ ହଁ ନାଇଁ ସେମିତିକା ନସିରୁଦ୍ଦିନ ଶାହ ହେଇକି ସମସ୍ତେ ଆସିକି ଡ୍ରାମା କରିବେନି ଏଇ ଯୋଉ ଛୁଆ ମତେ ପଚାରୁଛନ୍ତି ସେମାନେ କାଲି ଗୋଟେ ଡ୍ରାମା କରିବେ ଲୋକଙ୍କର ଡ୍ରାମା ଦେଖିବାର ଆଗ୍ରହ ରହିବା ଦରକାର ଫିଲ୍ମ ଯୋଉଟା ଦେଖୁଛନ୍ତି ସେଥିରେ ଆଉ ନୂତନତ୍ୱ କିଛି ନାହିଁ ବହୁତ କମ୍ ଫିଲ୍ମ ଯୋଉଟା ଆମେ ଦେଖିଲେ ଏଇଥିରେ ନ୍ୟୁନେସ୍ ଅଛି ବୋଲି ଆମେ ଚିନ୍ତା କରିବା ସେଇ ସେମ୍ ଥିଙ୍ଗ୍ ସେମ୍ ୱାଇନ୍ ଇନ୍ ଦି ଓଲ୍ଡ ବଟଲ୍ କିନ୍ତୁ ଡ୍ରାମାରେ ଆମେ ପ୍ରତ୍ୟେକ ଦିନ ଏକ୍ସପେରିମେଣ୍ଟ କରୁଛୁ ଏଇ 20 ତାରିଖ ଯୋଉ ଡ୍ରାମା ମୁଁ କରିବା ପାଇଁ ଯାଉଛି ଆସନ୍ତା 20 ତାରିଖରେ ତା ନାଁ ଦେଇଛି ମୁଁ ସାହାଯ୍ୟକାରିଣୀ ଆଜିକାଲି ଆପଣଙ୍କ ଘରେ କାମ କରିବା ପାଇଁ ଚାକର ବାକର ମିଳିବା ଗୋଟେ ପ୍ରଶ୍ନ ହେଇଗଲାଣି କାରଣ ଟଙ୍କାକିଆ ଚାଉଳ ଲୋକଙ୍କୁ ଏତେ ମିଳିଲାଣି ମୁଁ ଏବେ ଗାଁକୁ ଯାଇଥିଲି ମୋ ଭାଇ ବୋଉ ସେ ଯିଏ ଘରେ କାମ କରୁଛି ତାକୁ କହିଲା ଆରେ ଆମର କାଲି ବହୁତ ଗୁଡ଼ା ଭାତ ବଳି ଯାଇଛି ତୁମେ ନେଇଯା ନା ଆସ ଆମ ଘରୁ ନବ ଆମର ପଚୁଛି ରୁଟି ଯେ ନବ ଏବେ ରୁଟି ସେ ନବ 2ଟା ନୁହଁ 7ଟା ରୁଟି ନେଲେ ସେ ନେଇକି ଯିବ କିନ୍ତୁ ଭାତ ନବାର ନେବି ଭାତ ନେବିନି କାରଣ ଆମ ସରକାର ଭାତ ଦଉଛନ୍ତି ସେମାନେ ଓଲଟା ଆହୁରି 20-25 ଜଣ ବିକୁଛନ୍ତି ଅନ୍ୟମାନଙ୍କୁ ମାନେ ଆମେ ବି ଏଇଟା ଦେଖିବାକୁ ପାଇଛୁ ସେଟା ବି ସତ କଥା କିନ୍ତୁ ତାଠୁ ବଡ କଥା ହଉଛି କାଲି ବନ୍ଦ ହେଇଯିବ ଯେତେବେଳେ ଚାଉଳ
ये सरकार सबुदिन दे परिबेनी ये कोठो आनी के दोउचंती आमा सरकार केते कोटी टका धार हे गलानी हां सकाली गोटा पॉइंट रे पहुंचे बंद कर देबे आ गया से लोक माने काम करि परिबेनी मुते अभ्यास चली सॉरी एतो मु जेते बेले जाउचु मो घर को कार रे गोला लोक रास्ता कडरे स्त्री लोक माने सब हांडिया धर के बसछंती आ गया से माने होचंत स्वामी रो स्त्री एवं आउ खंडे दूर देखियो गछ मूल रे स्वामी गुड़ा सब हांडिया खाई पड़ चुके दे कांट वर्क नॉट दैट दे विल दे डोंट वर्क दे कांट वर्क से माने काम करि पारिबे नै खाली तो चाउल बंद हो आप घर पशे किसी ना खून खराबा कर तेणु आपण प्रश्न आपने ड्रामा करूँ आपल ड्रामा करने चिंता करेंगे मत डाक मुझे डिरेक्शन देवी भल प्ले करवा लोक देखु गुरु कथा एंड विक्रम अच्छा भुवनेश्वर शुभ सकाल प्रकृत देखने लगे कलाकार मान एंतुड़ीशाला हूँ मयूरभ डिस्ट्रिक्ट विगत दिन रे हो कि आज का डेट रे सब आगाधर कलाकार मैंने बिलंग करते सार तो पिला नाटक परिवेश पाई पिला चेयर उपरे चढ़ी से बड़ बड़ बाक्स जो भितर पशिक राजा मुकुट पिंधे खंडा देखी जिनस कर शुणी आज का डेट रे गोटे कथा थिएटर को लेकिन मानसिकता गोटे हूँ स्पॉन्सरशिप आ गोटे हूँ प्रचार प्रसार भित्तिभूमि आम सब डिस्कशन कर फिल्म हॉल संख्या कमी जाइए फिल्म हेले भी कौन है हॉल ना देखापी कि से टाइप थिएटर को लेकिन गोटे थिएटर करने कि जो सब दरकार ऑडिटोरियम सब ओडिशा भितर के डिस्प्ले हूँ सब भुवनेश्वर कटक मेजर सिटी मानक रोच कौट नहीं मोर गोटे छोटिया बेले बेले मन भितर क्वेश्चन आसे कलाकार या कारखाना हूँ जातीय स्तर हूँ नेशनल स्कूल ऑफ ड्रामा और राज्य स्तर हूँ उत्कल संगीत महाविद्यालय एक आगे सुदृढ़ प्रसार करने ऑल ओडिशा बेसिस रे जति आ तीन चार टी जगह रे आमे देखि कि जो हमर अछि जते सब अछि भलो भलो सिटी वाला बेसिस छि गोटे टे ब्रांच खोलि के आमे सपोर्ट पिक करन दे पिला मानु को या पर टेम्पटे होता के आपरे मतामत कर छ निश्चय विक्रम भाई मुठी टिके अटकेबी सारंकर मध्ये गोटे इंस्टिट्यूट अछि अजित इंस्टिट्यूट जोटी कि बहुत पिला सिखंती एवं सार सिखांती से मानु को जत नाटक परिवेशन करिवार था जेमति कि सार कहले आसंदा 20 तारिख दिन नाटक करिवार अछि सेत बेले मैडम माने सार को धर्मपत्नी माया मैडम जी की ओडिया न होई मध्ये से घरे खिचड़ी रांधती एवं सार डायरेक्शन दियंती पिला माने से खिचड़ी खाई के सेटी नाटक परिवेशन करिवारे प्रैक्टिस करिवारे लागथती मु ठीक कहू छी सर एग्जैक्टली एग्जैक्टली बट्टी इन्फॉर्मेशन माय गॉड एमती अभिनय को देखि आपण मध्ये कलाकार हेबा पय चेष्टा करछंती ए स्टाइल को आपण माने कॉपी करछन मु आपादा कॉपी करथले बेल बटन पैंट हिप्पी स्टाइल एंड सिप छोटिया पतला निसो जागो पेंसिल एंड पेंसिल निसो को जत एंड ए स्टाइल को कॉपी करिया मु ताको देखि छी सो सेही भली जने माइलखुंट अछंती आज हम सहित अजित दास सर सर जो कथा मु 3 इडियट सिनेमा रे देखली आमिर खान जो क्लास पसंद थिला सेही क्लास रे पसतले एनएसडी रे थिला बेला अजित दास मध्ये सेया करतले डायरेक्शन क्लास उपसी होतले आ हमें सुन के गीत सिखिबा पई आपण जने म्यूजिक कंपोजर को पके थिया आइतले कबाड पकरे केते मास बहुत मास बाहर कबाड बाहर आपण छिराई छन कारण से ताको रूम को एंट्री करितो म्यूजिक कंपोजर से मो डायरेक्टर आइया इब्राहिम जी सर सी आमर गुरु सी निजे म्यूजिक करोंगे मु तांकर पाकर सिकली म्यूजिक आ मु जे तो ठीक आसीली सेते मु मो ड्रामा रो प्राय लास्ट एबे मु आ पारु नै मते ठीक असुविधा होची नले मो प्ले रो म्यूजिक मु निजे करे तांकर पाकर सिकी छी एवं सी कोन करते एई भया गो जगह रे सब लॉन्ग डिस्क पडथियो सी गोटे रेकॉर्ड प्लेयर धर के बसथिबे अच्छा रेडियोग्राम रे गोटे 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 शुणुवे पंद्रह दिन कोड़े दिन मसे पर्यटन से शुणुति से म्यूजिक पचासटा बाछती पचासटा प्लेयर अच्छे कोड़ेटा म्यूजिक से तीसटा बाछतीसटा कोड़ेटा बाछती सो से जो प्रोसेसटा मुझे पाखु शिखिली मुझे जो आस म्यूजिक कर आरंभ कली रात नौटा बेला छुआ पिला सब खाई शईगले मुझे रूम्रे कबाट बंद कर बसली भोर पांचटा पर्यटन बस कि म्यूजिक सिलेक्ट कै क्या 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 कर मुझे शुए मो प्लेयर मो म्यूजिक म्यूजिक ओनली इट इज प्रैक्टिस एंड जो अध्यवसाय सिंसियरली मो म्यूजिक लोक भल लगुला एबे आजिकाली आपण जेतिके पिला तयारी करछन्नी कि आसुछन्नी तांको भितरे अध्यवसाय देखि परछन्नी नुवा अजित दास को मु तो पिला पैसा रोजगार करूनी गोटे कलाकार
ତେଣୁ ବହୁତ ପିଲାଙ୍କୁ ମୁଁ ବିଦା କରିଦିଏ, ତମେ ଆକ୍ଟିଂ ହବନି, ତମେ ଯା। जो पिला भीतर टैलेंट अच्छी एवं सी किसी करी पारिबो, नहीं टैलेंट तो छेड़ा तो भगवान दत्त, किन आपण कर जो अध्यापक है हां सही टाको से जो रिसर्च करते से जो गोटे चेष्टा ना एटा गोटे नुवा किछ होबो माने सेते मु कहबी परसेंटेज इज वेरी लेस। मो पखरे अमन बोली बे गोटे फिल्म रे काम करजु गोटे पिला आ गया, से मो पखरे 10 वर्ष एक्टिंग सिखला, तो ही इज वेरी सिंसियर। मु गोटे प्ले रे ताकू बाहर कर देथु खुजंदी से माने आमे सुनथिलु से जो टॉल डार्क हैंडसम थिले आपण जो से मिसो से जो चाली से जो बंदूक पके से फोटो से सब एबे कहा भीतर देखि पडछन कोन से एक्टर भीतर मु जे पर्यंत एमिति का सब रोल करथिली मु निजी को हैंडसम बोली केबे भाबु नथिली कारण ए उत्तम आदि देखले हे केडे सुंदरिया पिलाटो मु तते सुंदर रो मो मन रे सब बळे एमिति का थिला तेणु आज डेट रे पिला आसुछन्ति बहुत टैलेंटेड पिला आसुछन्ति तांको प्रॉपर्ली यूटिलाइज करा जाउनि मते देखि कि बेळ बेळ दुख लागछि डायरेक्टर मान कर दोस्त ताले मु से कथा कहि सर माया मैडम को जितळ विवाह करले माया मैडम जितळ घर को आसिले रोसे सिखि नथिले चुल्ली रे हांडी बसे पर नथिले एवं आपण तांको बहुत सहायता करथिले बहुत तरह हांडी भी भांगी जाइछि हांडी उठेला बळे आ आज काली रे स्वामी बड़ विरक्त हो जाउछन्ती सासु स्त्री को सहायता करियो नाही नाही सासु स्त्री को भीतर पसी आउछन्ती एपटे स्त्री को कथा बुझिबे ना मां को कथा बुझिबे आपण लैंग्वेज ट्रांसलेटर थिले मैडम एवं आपण को मां को भीतर से जिन सोटा टिके आज काली भी स्वामी ने सिखे होता बट मु प्रथम प्रश्न पछि ये सब इन्फॉर्मेशन तो कोठ पाउ नाही नाही मु मिसेस प्रथम जेते बेला आसी थिले से घर रे गेला जियो थिले आ गया से केबे सतरे चुली रे किछि बसे ग्रांदि नथिले किंतु एठी के आसीबा परे जिमिति का ओडिया लैंग्वेज सिखि कि ओडिया रे पीएचडी करि कि आज ड्रामा बही मते लिखि दे परदुति सेमिति का से गोटे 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 स्टेप करि के सब जिंस एते सुंदर वर्तमान रसोई करथु ने मो घरे लोक बहुत सब रे खाइ के जे आपन घरे हम खाइ के आस्थले मोर ए परदुति पार्टी रो छाडी ने नाउ सी इज अ वेरी गुड कुक इनिशियली सेमतिका गोटे जोड़े मजाया घटना मुझे कही देखिए आप शुणे कि हाँ भांगा पर्यटन घटना जदि जाए सी धर थे रोटी मो घर कौन गला रोटी बेली गोल कर चुप कर देखी मा कर आम घर कर दुकान देखी या खाइल से बिलईटे डेली रोष घर पशि जाऊला से दिन भी पशि जाइए देख ला मोटा मोटा जिन अच्छी मारे दात उपर सीना तेल भाजी भितर टा कंचा था लग जाइए दात देख ला बिलई डिया मारिक तौक आस एंड सही दिन हम को घर को से बिले हो आसी थी बाप रे लोरी की माने से रोसेर पर तृप्त हो गला सर आपण जेमते आपण छात्र माने कथा कहले आपण भी आपण को गुरुंकर भारी क्लोज 96 इयर्स रे जत बेले से भलो भाबे देखि परनंत एवं आपण तांका पाकू जाईथिले से कहितिले मिस्टर दास से छुई के फील कर परथिले यू विल बी सरप्राइज्ड एनएसडी रे सेते बेले प्रत्येक वर्ष 20 जण पिला को नउथिले आ गया एवं 3 वर्ष रे 60 जण पिला प्रत्येक पिलार ना से मन रखी एवं नॉट दैट ओनली पिला पास कर गला पर भी आसिले से ना धरिक डाकुले मेमोरी सो सार एबे बिछरा बिछना रे पड़ी जंदी मु संगे देखाला प्राय 5-6 वर्ष पर से का पाद छुई पिंधि मोर आम ओडिया मान जो अभ्यास मुझे पाद छुई पछे गले अजीत I become surprised. माने मोर ये जो देखुछु ते आपण एना गीत रे से चेहरा वर्तमान नाही आ गया सो एबे हमर गोल्डन जुबली हितला 4-5 वर्ष तळे मोसे संगे संग चिन्ह परले एंड ही वाज अ ग्रेट टीचर सेमिति का टीचर जीवन रे जे पाई ती से भाग्यवान बिल्कुल आपण भले ये टीचर पाई छन सेमिति टीचर पाई मु सेमिति हे परनी मु इज अनेस्ट कन्फेशन मु ताको या टीचर हे परनी
ସାର୍ ସେମିତି ଟିଚର ହେଇପାରନ୍ତି କିନ୍ତୁ ଆପଣ ଯେତେବେଳେ ନାଟକ ପ୍ରଡକ୍ସନ କରନ୍ତି 2.5 ଲକ୍ଷ 3 ଲକ୍ଷ ପର୍ଯ୍ୟନ୍ତ ଖର୍ଚ୍ଚ କରିଛନ୍ତି ବ୍ୟାଙ୍କ ଆକାଉଣ୍ଟରେ କ'ଣ ଅଛି ସେସବୁ ବି ବୁଝନ୍ତି ମ୍ୟାଡାମ ବିରକ୍ତ ହୁଅନ୍ତିନି ଘରକୁ କ'ଣ ଅଛି ରାସନ ସଉଦା ଆସିବ ସେ ସବୁ କଥା ମ୍ୟାଡାମ ବୁଝନ୍ତି ଏବଂ ଆସେ ନ ଆସେ ସେ କଥା ମଧ୍ୟ ଆପଣ ବୁଝନ୍ତିନି ଆକ୍ଚୁଆଲି ମ୍ୟାଡାମ ନଥିଲେ ମୁଁ ଆଜି ଏତେ ବାଟ ପର୍ଯ୍ୟନ୍ତ ଆସିପାରିନଥାନ୍ତି ଏଇ ଯୋଉ ପାହାଡ଼ ବନ୍ଧୁର ରାସ୍ତା ମୁଁ କେବେ ଘର କଥା ଚିନ୍ତା କରୁନି ଛୁଆ କ'ଣ ପଢ଼ିବେ ଛୁଆ କ'ଣ ଖାଇବେ ଘରେ କ'ଣ ରୋଷେଇ ହେବ କୋଉଠୁ ଆସିବ କାହାର ବେମାର ହେଲେ କୋଉ ଔଷଧ ଦିଆଯିବ ସବୁ କଥା ସେପଟେ ମୁଁ କେବଳ ଆର୍ଟ ଆଣ୍ଡ ଆର୍ଟ ଆଣ୍ଡ ଆର୍ଟରେ ରହିଛି ସେଇଥିପାଇଁ ମୁଁ କାମ କରିପାରୁଛି ପିଲାଙ୍କୁ ଶିଖେଇ ପାରୁଛି ଆଜି ଡେଟ୍ରେ ବି ମୁଁ ଗେସ୍ ମାଇ ଏଜ୍ ଆଜି ପର୍ଯ୍ୟନ୍ତ ବି ସିଏ ସବୁ କରୁଛନ୍ତି ଗଲାବେଳେ ଖାଲି ଏତିକି କହିବୁ ସାର୍ ଆମେ ତ କିଛି ଦେଇପାରିବୁନୁ କେବଳ ଆପଣଙ୍କର ଆଶୀର୍ବାଦ ଚାହିଁବୁ ଏବଂ ଝିଅମାନଙ୍କ ପାଇଁ ସାର୍ ଯୋଉ ବହୁମୂଲ୍ୟ ସମୟ ଦେଲେ ଏବଂ ଆପଣଙ୍କ ଜୀବନର କାହାଣୀ କିଛି ଆମ ସହିତ ସେୟାର କଲେ ସେଥିପାଇଁ ଆପଣଙ୍କୁ ନ୍ୟୁଜ୍ 7 ପରିବାର ତରଫରୁ ବହୁତ ଧନ୍ୟବାଦ କିନ୍ତୁ ଏଇଟାକୁ ଟାଇମଟାକୁ ବଢ଼ାନ୍ତୁ ତାହେଲେ ଆଉ କିଛି କଥା ହେବ ମନ ଭିତରେ ବହୁତ କଥା ଆସୁଛି ଆପଣଙ୍କର ଘଟିବେ ଆଜିର ସମୟ କେତେବେଳେ ପଳେଇଲା ଜଣାପଡୁନି ସତରେ ମାନେ କିଛି ଫର୍ଦ ହିଁ ଆମେ ଓଲଟେଇଛେ ଗୋଟେ ବହି ଥିଲା ପଢିବା ପାଇଁ ଏକ୍ଜାକ୍ଟଲି କିନ୍ତୁ ଆଜି ସାର୍ଙ୍କୁ ଡାକିଛୁ ଆଉ ଦିନେ ମାୟା ମ୍ୟାଡମ୍ଙ୍କୁ ମଧ୍ୟ ଡାକିବୁ ତାଙ୍କ ସହିତ ମଧ୍ୟ କିଛି କଥାବାର୍ତ୍ତା ସେୟାର କରିବୁ ଆପଣଙ୍କ ସହିତ କିଏ କାହାକୁ ମାୟା ଜାଲରେ ଫସିଲେ ସେଟା ସେତେବେଳେ ଜାଣିବା ଆଜି ପାଇଁ